ତେବେ ହ୍ୱାଟ୍ସଆପ୍ରେ ପଠାଯାଇପାରିବ ନାହିଁ ଗୋପନୀୟ ସୂଚନା। ସରକାରୀ କାମ କିପରି ହେବ ତାକୁ ନେଇ କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ। ସରକାରଙ୍କ ଗୋପନୀୟ ସୂଚନା ଲିକ୍ ହେବାରୁ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ଓ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏବେ କୌଣସି ସରକାରୀ ଦସ୍ତାବିଜ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଭଳି ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ଗୋପନୀୟ ପ୍ରସଙ୍ଗ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ମାର୍ଟଫୋନ୍ ବା ସ୍ମାର୍ଟୱାଚ୍ ଆଦିର ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ସରକାରୀ କାମରେ ଗୋପନୀୟତା ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ନୂଆ ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ଗୁଡ଼ିକ ଗୁଇନ୍ଦା ଏଜେନ୍ସିମାନେ ବର୍ତ୍ତମାନ ବ୍ୟବସ୍ଥାରେ ଥିବା ତ୍ରୁଟିର ସମୀକ୍ଷା କରିବା ପରେ ପ୍ରସ୍ତୁତ କରାଯାଇଛି। ଗୋପନୀୟ ସୂଚନାଗୁଡ଼ିକ ଲିକ୍ ହେବାରୁ ରୋକିବା ପାଇଁ ସ୍ଥାପିତ ରାଷ୍ଟ୍ରୀୟ ସଞ୍ଚାର ଗାଇଡଲାଇନ୍ ଓ ସରକାରୀ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଙ୍ଘନ ହେଉଥିବାର ମାମଲା ବାରମ୍ବାର ସାମ୍ନାକୁ ଆସୁଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ନୂଆ ସଞ୍ଚାର ଗାଇଡଲାଇନ୍ ଅନୁସାରେ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଗୋପନୀୟ ସୂଚନାଗୁଡ଼ିକ ହ୍ୱାଟ୍ସଆପ୍ ଟେଲିଗ୍ରାମ ଆଦିରେ ସେୟାର ନ କରିବାକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ଏହି ଆପ୍ଗୁଡ଼ିକର ସର୍ଭର ବିଦେଶରେ ଘରୋଇ କମ୍ପାନୀମାନଙ୍କ ଦ୍ୱାରା ନିୟନ୍ତ୍ରିତ କରାଯାଇଥାଏ, ତେଣୁ ଏଭଳି ସ୍ଥିତିରେ ଏହି ଗୋପନୀୟ ସୂଚନାଗୁଡ଼ିକୁ ଭାରତ ବିରୋଧୀ ତତ୍ତ୍ୱମାନଙ୍କ ଦ୍ୱାରା ଦୁରୁପଯୋଗ କରାଯିବାର ଆଶଙ୍କା ରହିଥାଏ। ସଂଶୋଧିତ ଗାଇଡଲାଇନ୍ରେ କୁହାଯାଇଛି ଯେ ଯେଉଁ ସରକାରୀ ଅଧିକାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେମାନେ ଯୋଗାଯୋଗ ପାଇଁ ଇ ଅଫିସ୍ ଆପ୍ଲିକେସନ୍କୁ ହିଁ ବ୍ୟବହାର କରନ୍ତୁ। ୱାର୍କ ଫ୍ରମ୍ ହୋମ୍ ସମୟରେ ଘରୋଇ ସେଟ୍ଅପ୍ ଜରିଆରେ ଗୋପନୀୟ ସୂଚନାଗୁଡ଼ିକୁ ସେୟାର ନ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘରୁ କାମ କରୁଥିବା ସମୟରେ ଘରୋଇ ସିଷ୍ଟମକୁ ନ୍ୟାସନାଲ ଇନ୍ଫର୍ମେଟିକ୍ ସେଣ୍ଟର ସହ ଭର୍ଚୁଆଲ ପ୍ରାଇଭେଟ୍ ନେଟୱର୍କ ଜରିଆରେ ଅଫିସ୍ ନେଟୱର୍କ ସହ ଯୋଡ଼ିହେବାକୁ କୁହାଯାଇଛି। ସେହିପରି ସରକାରୀ ଅଧିକାରୀମାନଙ୍କୁ ନିଜର ମୋବାଇଲ ଫୋନ୍ରେ କ୍ଲାସିଫାଇଡ୍ ବା ଗୋପନୀୟ ସୂଚନାଗୁଡ଼ିକୁ ଷ୍ଟୋର୍ ନ କରିବାକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।